ରାସ୍ତାରେ ଚାଲିଛି ଧାନ ଚାଷ। କାଦୁଅ ପଚପଚ ରାସ୍ତାରେ ଧାନ ଗଛ ପୋତୁଛନ୍ତି ଲୋକେ। ରାସ୍ତା ସମସ୍ୟା ଯୋଗୁଁ ଏଭଳି ନିଆରା ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗଣ୍ଡିଆ ବ୍ଲକ ବାଇଁସିଆ ଗାଁରେ ରାସ୍ତା ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ଠିକାଦାର ଡ୍ରେନ୍ରୁ ମାଟି ଖୋଳି ରାସ୍ତା ଉପରେ ମାଟି ଗଦେଇ ଦେଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁରେ ନିର୍ମାଣ ହେଉଥିବା ଡ୍ରେନ୍ଟି ଅତି ନିମ୍ନମାନର। ବାଇଁସିଆ ଗାଁ ନିକଟରୁ କଙ୍କା ପର୍ଯ୍ୟନ୍ତ ଏକ ଆର୍ଡି ରୋଡ୍ ଯାଇଛି। ବାଇଁସିଆ ଗାଁ ମଝିରେ ଠିକାଦାର ମାଟି ଗଦେଇଥିବାରୁ ଯିବା ଆସିବାର ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟତ କରୁଥିବା ବେଳେ ରାସ୍ତାର ଏଭଳି ସମସ୍ୟା ଯୋଗୁଁ କଲେଜ ଓ ସ୍କୁଲ ଯିବାରେ ନାନାଦି ସମସ୍ୟା ଭୋଗୁଛନ୍ତି ପିଲାଏ। ଏବେ ଯେଉଁ ବର୍ତ୍ତମାନ ଯେଉଁ କେନାଲ ନୂଆ କରିଦେଲେ କେନାଲକୁ, ତା ମାଟିଟା ଆଣିକି ପିଚୁ ଉପରେ ପକାଇବା ଦ୍ୱାରା ପିଚୁ ଉପରେ ଆଣ୍ଠିଏ ଆଣ୍ଠିଏ କାଦୁଅ ହେଲା। ଆମ ପିଲାମାନେ ଏପଟେ ଯିବାଆସି କରିପାରୁନାହାନ୍ତି। ଆମେ କହିଲା ପରେ ସେ ଯେଉଁ କଣ୍ଟ୍ରାକ୍ଟର ଗୋଷ୍ଠୀ କିଛି ଶୁଣୁନାହାନ୍ତି। ବାରମ୍ବାର ଏଠି ମାଟି ପକାଇକିରି ମାନେ ଏତେ ହେଲା ପରେ ମଧ୍ୟ ଆମେ ପ୍ରଶାସନକୁ ଜଣାଇ ସାରିଲୁଣି, ବିଡ଼ିଓଙ୍କୁ କହିଛୁ, ଜେଇଙ୍ଗି ଆସିଷ୍ଟାଣ୍ଟଙ୍କୁ ବି କୁହାଯାଇଛି, କିଛି ସୁଫଳ ମିଳୁନି। ଏ ତ ପାଣି ରହୁଛି, ସବୁ ପିଲାମାନେ ସବୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଆଉ ପାଣି ଠିକ୍ ରେପଟକୁ ଆମର ବି ହେଇପାରୁନି, ଇଏ ଅଧାରେ ସେ କାମ ଫାମ ଇଏ ତ କରିକିରି ଗୋଡ଼ ହାତ ଖସି ଯାଉଛି। ପଇନେ ଡ୍ରେନ୍ ଭିତରେ ଛୁଆ ଜୀବନ ଗଲା କି ଆମ ଜୀବନ ଗଲା, ଆଉ ଗାଈ ଗୋରୁ ତ ସେମିତି ପଡ଼ି ଯାଉଛି ଥରେ ଯାଇ, ତ ଆମେ କେମିତି ଉଠାଇମୁ ତାଙ୍କୁ? ଆମର ଏମିତି ଅସୁବିଧା ହେଉଛି, ଆଉ ତମେ କ'ଣ ଆକୁ ବ୍ୟବସ୍ଥା କଲେ ଆମେ ଯାଇ ଇଏ କରିବୁ ନା ଆମେ ପୋତି ଦେବୁ? ଗାଁରେ ଥିବା ଡ୍ରେନ୍ ଉପରେ ଟିକେ ନଜର ପକାନ୍ତୁ, କିଭଳି ପାଣି ନିଷ୍କାସନ ନ ହୋଇ ଡ୍ରେନ୍ରେ ପାଣି ଜମା ହୋଇ ରହିଛି। ଯଦି ବର୍ଷା ହେଉଛି ତେବେ ସ୍ଥିତି ସଙ୍ଗୀନ। ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି। 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଡ୍ରେନ୍ଟି ଅତି ନିମ୍ନମାନର ହୋଇଥିବା ବେଳେ ଡ୍ରେନ୍ ବେଶ ଢଳେଇ ନ କରି ମାଟି ଉପରେ ଏମିତି ତିଆରି ହୋଇଥିବା ଅଭିଯୋଗ ହୋଇଛି। ଏହାସହ ବାଇଁସିଆଁରୁ କଙ୍କାକୁ ସଂଯୋଗ କରୁଥିବା 2.5 କିଲୋମିଟର ଏ ରାସ୍ତା ସମ୍ପୂର୍ଣ୍ଣ ଖାଲଖମାରେ ଭର୍ତ୍ତି ହୋଇସାରିଲାଣି, ଫଳରେ ଯାତାୟତ କରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଡ୍ରେନ୍ ପାଣି ସବୁ ଦିଆହେଇଛି, ଘର ଉଦା ହେଇଛି, ସବୁ ସନ୍ତୋଉଛି, ଆଉ ବା ଶୁଣୁନାହାନ୍ତି ନାହିଁ। ଗରିବ ଲୋକ ଆମେ ତମେ ଯାହା କରିବ, ନର୍ଦ୍ଦମା କରିଦେଇଥିଲେ ଯାଇତାଇଆ କରିକିରି ଭାଙ୍ଗି ଯାଇଛି, ଗୁଳିଆ ପାଣି ପଇ ନର୍ଦ୍ଦମା ପାଣି ପଶିକିରି ଆମେ ପାଣି ଖାଇପାରୁନୁ କି କିଛି ନାହିଁ, ଭାରି ଦହନ ହେଲୁଣୁ, ପାଣି କେତେ ଗାଁରୁ ମାଗିକିରି ଖାଇବୁ? ଡ୍ରେନ୍ରୁ ଖୋଳା ହେଇକିନା ପକା ହେଇନି, ସେଟା ଇଆଡ଼ୁ ମାଟି ଆସିକିନା ପକାଇଛନ୍ତି, ସେଟା ପାଣି ପୁରା ଗାଢ଼ ହେଇକିନା ଥିଲା ବୋଲି ସେଥିପାଇଁ ଆମେ ବିଧାୟକଙ୍କୁ କହିଛୁ, ସୁଧୀର କୁମାର ସାମଲକୁ କୁହାଯାଇଛି, ସେ ଦେଇଛନ୍ତି ଏ ଡ୍ରେନ୍ କାମ ସରିଲେ ସେ ରୋଡ୍ କାମଟା ହବ। ଦେଖିବାକୁ ବାକି ରହିଲା କେବେ କର୍ତ୍ତୃପକ୍ଷଙ୍କ ନଜରକୁ ଆସୁଛି ଏ ରାସ୍ତାର ଅବସ୍ଥା, ଆଉ କେବେ ସୁଧୁରୁଛି ଲୋକଙ୍କ ସମସ୍ୟା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।